ଦେଖନ୍ତୁ, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର 21 ଜଣ ସାଂସଦଙ୍କୁ ଡାକିଥିଲେ ଗୋଟେ ବୈଠକରେ। ପାର୍ଲାମେଣ୍ଟ ଭବନରେ ଆମେ ବସିଥିଲୁ ତାଙ୍କ ସହ। 20 ଜଣ ନବନିର୍ବାଚିତ ସାଂସଦ ଏବଂ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ଏବଂ ମୋଦିଜୀ ପ୍ରଥମେ ତ ସବୁ ରାଜ୍ୟର ସାଂସଦମାନଙ୍କ ସହ ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି। ଓଡ଼ିଶାର ସାଂସଦମାନଙ୍କ ସହ ମଧ୍ୟ ବୈଠକରେ ବସିଲେ। ପ୍ରଥମ ପର୍ଯ୍ୟାୟରେ ସେ ସମସ୍ତଙ୍କର ପରିଚୟ ଠିକ୍ ଢଙ୍ଗରେ ନେଲେ, କିଏ କେତେଥର ସାଂସଦ ହୋଇଛନ୍ତି, କିଏ ତାଙ୍କର ବ୍ୟାକ୍ଗ୍ରାଉଣ୍ଡ କ'ଣ, ଏ ସମସ୍ତ ବିଷୟରେ ସେ ଆଲୋଚନା କଲେ। ଏବଂ ତା ସହ ଆଗାମୀ ଦିନରେ ଜନସାଧାରଣଙ୍କର କିଭଳି ସେବା କରାଯାଇପାରିବ, ରାଷ୍ଟ୍ରହିତ ପାଇଁ ଆମେ କିଭଳି କାମ କରିବା, ଏବଂ ଛୋଟ ଛୋଟ କଥା ଅନେକ ଉଦାହରଣ ଦେଲେ କିଭଳି ନିଜକୁ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବାକୁ ପଡ଼ିବ, ନିଜର ଛବି ତିଆରି କରିବାକୁ ପଡ଼ିବ। ଏବଂ ଅନେକ ତାଙ୍କ ଜୀବନରେ ଅତିବାହିତ କରିଥିବା ଅନେକ ଅନେକ ଛୋଟ ଘଟଣା, ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ କିଭଳି ଭୂମିକା ନିଭାଇଥିଲେ, ଅନେକ ଘଟଣା ସେ ତାଙ୍କର ବର୍ଣ୍ଣନା କଲେ। ଏବଂ ପାର୍ଲାମେଣ୍ଟରେ ମଧ୍ୟ କାହାର କେତେ କ୍ୱେଶ୍ଚେନ୍ ଆସିଛି, କିଏ କ'ଣ ପ୍ରଶ୍ନ ପ୍ରସଙ୍ଗ ପଚାରିଛନ୍ତି, ଏସବୁ ବିଷୟ ମଧ୍ୟ ଡିଟେଲ୍ ସେ ଆଲୋଚନା କଲେ। ଓଡ଼ିଶା ପ୍ରସଙ୍ଗରେ ବି ଅନେକ କଥା ଆଲୋଚନା ହେଲା ଏବଂ ମୋଦିଜୀଙ୍କ ସହ ପ୍ରଥମ ଆଲୋଚନା ଥିଲା। ମୁଁ ତ ଖୁସି ଏଇଥିପାଇଁ ଯେ ପ୍ରଭୁ ନୃସିଂହନାଥ ମହାପ୍ରଭୁଙ୍କର ଗୋଟେ ଫଟୋଚିତ୍ର ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅର୍ପଣ କଲି। ଏବଂ ସେ ଯେଉଁ ହିସାବରେ ଗାଇଡ୍ କରିଛନ୍ତି ସୋସିଆଲ ମିଡ଼ିଆରେ କିଭଳି ଆକ୍ଟିଭ୍ ରହିବା କଥା, ଅନେକ କଥା ସେ ଗାଇଡ୍ କରିଛନ୍ତି। ତାଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପେ ସାଂସଦମାନଙ୍କୁ ଆଗାମୀ ଦିନରେ ଲାଭଦାୟକ ହେବ ରାଜନୀତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।